ହାଏ ସାଙ୍ଗମାନେ, ମୁଁ ନେଇ ଆସିଲି ପୁଣି ଆପଣମାନଙ୍କ ପାଇଁ ନୂଆ ଏକ ବ୍ଲଗ୍ ଭିଡ଼ିଓ। ତ ସାଙ୍ଗମାନେ, ଆଜି ଆମେ ଶିଖିବା ମାଛର ଏକ ନୂଆ ରେସିପି। ତ ଆଜି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବିନି ରେସିପିଟିର ନାଁ କ'ଣ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟରେ ଜାଣିପାରିବେ ରେସିପିଟି କ'ଣ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଏ ନୂଆ ରେସିପିଟି ବନେଇବା ପାଇଁ ମାଛକୁ ଭଲ ଭାବରେ ଧୋଇଦେବା ଆଉ ପାଣି ଗଡ଼ିଗଲା ପରେ ମାଛକୁ ଛୁରୀରେ ତିନି ଚାରି ଥର, ପୁରା ସମ୍ପୂର୍ଣ୍ଣ ଭାବରେ ନ କାଟି ତିନି ଚାରି ଥର ଦାଗ ଦାଗ କରି କାଟିଦେବା, କାହିଁକି ନା ତା ଭିତରେ ମସଲା ପଶିଲେ ଖାଇବା ପାଇଁ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ମସଲା ଦିଆ ମାଛ ଭଲ ନ ଲାଗେ, ତାହେଲେ ମାଛକୁ ଭଲ ଭାବରେ ଧୋଇ ପିସ୍ ପିସ୍ ମାଛକୁ ହଳଦୀ ଲୁଣ ଗୋଳେଇ ଦେବା ଆଉ ଗରମ ହେଲା ପରେ ତେଲ ତାକୁ ଗୋଟେ ଗୋଟେ କରି କରେଇରେ ଛାଡ଼ିଦେବା। ମାଛକୁ କିଛି ସମୟ ଗରମ ତେଲରେ ଛାଡ଼ିଲା ପରେ, କିଛି ସମୟ ଗଲା ପରେ ମାଛ ଲାଲ ହେଇ ଆସିଲେ ତାକୁ ଆଉ ଥରେ ପଲଟି ଦେବା। ତାପରେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ନୂଆ ରେସିପି କରିବି ବୋଲି, ସେଥିପାଇଁ ମୁଁ ମାଛକୁ ତିନି ଚାରି ଦାଗ କରି କାଟି ଦେଇଛି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ଗରମ ମସଲା, ଚିକେନ ମସଲା ଏଥିରେ ନେଇଯାଇଛି। ଆଉ ହଁ, ଆପଣମାନଙ୍କୁ ଆଉ ଥରେ ମୁଁ ଭଲ ଭାବରେ ବୁଝେଇକି କହୁଛି। ନୂଆ ରେସିପିଟି ବନେଇବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଅଦା ରସୁଣ ପେଷ୍ଟ ନେବେ। ଆଉ କୌଣସି ମସଲା ଏଠାରେ ୟୁଜ୍ କରିବେନି, କାହିଁକି ନା ଖାଇବାଟା ଟେଷ୍ଟ ହିଁ ଲାଗିବନି। ଆପଣମାନେ ଦେଖନ୍ତୁ, ନୂଆ ରେସିପିଟି ବନେଇବା ପାଇଁ ମୁଁ ସବୁଯାକ ସାମଗ୍ରୀ ପ୍ରସ୍ତୁତ କରିସାରିଛି। ଆପଣମାନେ ଆଉ ଥରେ ଦେଖି ନିଅନ୍ତୁ। ତାପରେ ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ ସବୁକୁ ଗୋଳେଇ ଦେବା। ତାହା କିଛି ସମୟ ପରେ ସେଥିରେ ତେଲ ଟିକେ ଢାଳିଦେବା। କିଛି ସମୟ ରଖିଲା ପରେ ତେଲକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆପଣମାନେ ଦେଖନ୍ତୁ, ସବୁଯାକ ଯେଉଁ ମସଲା ରଖିଥିଲି, ଗୋଳେଇ ଦେଇଥିଲି, ତା ସହିତ ଅଳ୍ପ ଟିକେ ତେଲ ଦେଇକି ଗୋଳେଇ ଦେଇଥିଲି, କାହିଁକି ନା ମାଛ ସହିତ ଏଇଟା ଭଲିକି ଲାଗିଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ ଆଉ ଭଲସେ ବି ପୋଡ଼ିଯିବ। ଏମିତି କିଛି ସମୟ ରଖିଲା ପରେ ତାପରେ ଏହାକୁ ଭଲ ଭାବରେ ଗୋଳେଇ ଦେଲି। ଆଉ ତା ସହିତ ଭଲ ଟେଷ୍ଟ ଆସିବା ପାଇଁ କାଗଜି ଲେମ୍ବୁ ଫାଳେ କାଟିକି ପକେଇଦେଲି। ଆଉ କିଛି ସମୟ ଗଲା ପରେ ତାହାକୁ ହାତରେ ଭଲ ଭାବରେ ଘଷି ଘଷି ଗୋଳେଇ ଦେଲି, କାହିଁକି ନା ମାଛରେ କାଗଜି ଲେମ୍ବୁ ଟିକେ ପକେଇଲେ ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ପାଟିକୁ ବି ଭଲ ଲାଗିବ। ଏହି ସବୁ ମସଲା ଗୋଳେଇଲା ପରେ ଚଟପଟା ଲାଗିବ ଆଉ ଖାଇବାରେ ମଜା ଆସିଯିବ। ମୋତେ ତ ଏମିତି ଖାଇବା ପାଇଁ ବହୁତ ମଜା ଲାଗେ ଆଉ ଭଲ ଲାଗେ। ଆପଣମାନଙ୍କୁ ଖାଇବା ପାଇଁ କେମିତି ଭଲ ଲାଗେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏମିତି ସବୁ ମସଲା ଗୋଳାଗୋଳି କରିସାରିଲା ପରେ ତାହାକୁ ରଖାଯାଇଥିବା ମାଛ ସହିତ ଭଲ ଭାବରେ କଟା ଯାଇଥିବା ଦାଗରେ ଆଉ ଗାଲି ଭିତରେ ପୁରେଇ ଦେବା ଆଉ ସବୁ ଜାଗାରେ ଭଲ ଭାବରେ ଘଷି କରିଦେବା, କାହିଁକି ନା ମାଛ ଭିତରେ ମସଲାଟା ପଶିଲେ ଚଟପଟା ଲାଗିବ ଆଉ ବହୁତ ଭଲ ଲାଗିବ ଆଉ ଖାଇବାରେ ମଜା ଆସିଯିବ। ଦେଖନ୍ତୁ, ମୁଁ ଏଠି ମାଛ ଭିତରେ ମସଲା ଯାକ ଭଲ ଭାବରେ ଗୋଳେଇ ଦେଇଛି ଆଉ କଟା ଯାଇଥିବା ଜାଗାରେ ଭଲ ଭାବରେ ମସଲା ପୁରେଇ ଦେଇଛି। ଆଉ ଦେଖନ୍ତୁ, ଗାଲି ପଛପଟରେ ମସଲା ମଧ୍ୟ ଭଲ ଭାବରେ ଦେଇଦେଇଛି। ତାପରେ କିଛି ସମୟ ଏହାକୁ ଭଲ ଭାବରେ ରଖିଦେବା। କିଛି ସମୟ ଗଲା ପରେ ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ପ୍ଲେନ୍ ମାଛ ଭଜା ଖାଇବି ବୋଲି ମାଛକୁ ଭଲ ଭାବରେ ଲାଲ କରି ଗରମ ତେଲରେ ଛାଡ଼ି ଦେଇଥିଲି। ଆଉ ଭଜା ପୁରା ଲାଲ ହେଲା ପରେ, ଭଲ ଭାବରେ ଭାଜି ହେଲା ପରେ ଏଠି ଦେଖନ୍ତୁ, ମୁଁ କାଢ଼ିକି ରଖିଦେଇଛି। କିଛି ସମୟ ଗଲା ପରେ ତାୱାକୁ ପୁରା ଭଲ ଭାବରେ ଗରମ କରି ତାପରେ ପୁରା ସୋରିଷ ତେଲ ପକାଇ ଦେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଲା ପରେ ରଖାଯାଇଥିବା ମସଲା ଦିଆ ମାଛଟିକୁ ଆଣି ଧୀର ଭାବରେ ରଖିଦେଲି। ଦେଖନ୍ତୁ, ଏଠି ଆମ ମାଛଟି କେମିତି ରହିଛି। କିଛି ସମୟ ଗଲା ପରେ ମାଛଟିକୁ ମୁଁ ପଲଟି କରିଦେଲି। ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ ଏବେ ମାଛଟିରେ ମୁଁ କେଉଁ ରେସିପି ବନେଇଛି। ତ ସାଙ୍ଗମାନେ, ଏଠି ଆମର ମାଛ ରେସିପିଟି ପୁରାପୁରି ତିଆରି ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଆଜିର ଏଇ ଟୁଇଷ୍ଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।